प्रमाण हो गला से रेपिस्ट बोली तो ठिया फाड़ी देवी हाँ से गोटे ओयो रूम सब जेल भितर से खाऊँ पीऊँ बीड़ी गोटे पट्टा गंजे बीड़ी गोटे पट्टा 200 टकर बिक्री हो जेल भितर तापर से सब जिन एबिका न्यूज जो बाहर थी आपने देखी थे तो से जा कूलर पर दौरान 5000 टाँचा 4000 टाँचा यही सब जिनस चली तो ये रेप करें जानते आम गले थाना आराम से शोबू आमपाई भल आने जेहतु रेप कर स्पेशल ट्रिटमेंट देते जो कहते कि आम नहीं रखिदेव फैन ना ये ना सी ना एम को लेकिन भल रखुं कहीं पर लोक कमिटमेंट करता तुम्हें आमपाई बाहरी जाओ तुम सरेंडर कर दि आम तुम फैमिली को देखू तुमको भी भल रख ये सब चलता चालाकी कर सब मस्तानी कर देखु यहाँ सब चालाकी जमती कि कथा को लुचौं से आमको मानने से जिनस सैड करने चाहते कि आम जमी जिनसा भूली जावा कौन है एक्चुअली जे रेपिस्ट ताकू आम गोटे दाबी रखीचु एबि दंड दरकार मानने धरा जाए ना एपर्तंत जदि भी जहाँ को धराई तार मानने से प्रमाण मानने एपर्तंत पब्लिक को दिए ये रेपिस्ट बोली आउ मुख्य चोर को लुचा जा तो आ मानने लज्जा लगे कथा एत चुतिया गवर्नमेंट कलकतार मानने यही जिनस को एत दिन हो तथापि मानने के सपोर्ट करूना ये जिनस को आ गए खराब लगे एत सारा वकिल मिसिकी एग्नेस्ट जावाक जाऊँ मानने छी लज्जा मैंने निजे सुइसाइड करदे कथा तुम माँ भौणी झीवों सहित कि गोटे रेप करदे कथा भल ही था से जापारी कि आकचुअली से मैंने गोटे पॉलिटिशियन मानर जदि कह झी बो को रेप हम से ही दिन जापर कि कष्टा केमी हुए आपड़ देखिए माँ भौणी किए रेप कले पर सका दोषी पूरा आरेस्ट होगी मर्डर होती एनकाउंटर कर सीआप कहले लाश मिली एनकाउंटर ना दे देते निजे मारिकी मर्डर हो गला लाश मिली कुआडे गला कौन है निजे सैटिस्फाई तो ये कौन लगुच्छे जो मैंने दुष्कर्म करता कौन एम अभाव थी जो पूरा करने कर देखु आमर जिते रामायण होता से टाइम आम राजा जी थे राम प्रभु श्री रामचंद्र सी से स्ट्रंग आती पाखे बल था आमे भी सी शिखा कथा कि आम राजा जी स्ट्रंग आम मानने आम माँ को जी हाथ दे सी लंका जाली हनुमान जी की लंका जाली देखे कि आम माँ भौणी को नजर जी पकड़े आम कौन करूँ तो मे भी आम राजा सेमती ठीक ना आम जहाँ को राजा आम जहाँ को मानने मनोनीत करजे मे भी सी ठीक ना सोशल मीडिया पोस्ट करदे राम मंदिर जाइली राम मंदिर जाकि हाथ जोड़ी जय श्री राम कह पूर्व तुमको भी राम को फॉलो करने पड़ो तो राम कौन करते तुम्हें से जिन कथा ये जदि से पॉलिटिशियन मैंने किए जे आसिकी निज माँ भौणी को रेप कले मर्डर करजे गोटे मर्डर कर दिखते आसामी को ताल जना पड़ा ठीक गवर्नमेंट आम जहाँ राजा चूज कर परफेक्ट अच्छा जी रेप दिन जेल दंड कि ना ना से दंड शुणु यहाँ मिछ कथा यहाँ दंड नुह से गोटे ओयो रूम सब जेल भितर से जाऊँ खाऊँ पीऊँ बीड़ी गोटे पट्टा गंजे बीड़ी गोटे पट्टा 200 टकर बिक्री हो जेल भितर तापर से सब जिन एबिका न्यूज जो बाहर थी आपने देखी थे तो से जाऊँ कूलर पर दौरान 5000 टाँचा 4000 टाँचा यही सब जिनस चली तो ये रेप करूँ से जानते आम गले थाना आराम से शोबू आमपाई भल आने जेहतु रेप कर स्पेशल ट्रिटमेंट देते जो कहते कि आम नहीं रखिदेव फैन ना ये ना सी ना एम को लेकिन भल रखुं कहीं पर लोक कमिटमेंट करता तुम्हें आमपाई बाहरी जाओ तुम सरेंडर कर दि आम तुम फैमिली को देखू तुमको भी भल रखु ये सब चलता चालाकी कर सब मस्तानी कर जेल भितर मारे जन अभियुक्त से सत्यता जानी कि जी भी सी लेटरटा लिखी थे हाई लेवल उपरको जो अपराधन जहाँ भी अच्छा जो मड़ मराई से जो लेटरटा लिखी थे से लिखाई थे कि केत टे कौन सब हो थाना भितर कौन हो तो से माने जहाँ भी छोटमोट कर बट यही रेपिस्ट मानक जमी बाहर देश में क्या मुंड काटि दौंस क्या लोक फाँसी दे दौंस क्या जिंदा जाली दौरान सेमती जिनस जो दिन मुझे लेखिकी देदेव सेमती जिनस जो दिन इंडिया स्टार्ट हम तादू से पर गोटे मिनिट पर मर्डर सरला गोटे दिन पर देखिए रेप बंद हम
ଆକାଶ ତୁମ ଘରେ ବି ଭଉଣୀ ଥିବେ, ଆମ ଘରେ ବି ଭଉଣୀ ଅଛନ୍ତି, ଆମର ଗାଁରେ ବି ଅନେକ ସାରା ଭଉଣୀ ଅଛନ୍ତି। ମୋତେ ଡର ଲାଗିଲା ବୋଲି ମୋ ମା ଭଉଣୀଙ୍କ ସହିତ କିଛି ନ ହୋଇଯାଉ ବୋଲି ମୁଁ ପ୍ରୋଟେଷ୍ଟ କରିଥିଲି, ମୁଁ ବାହାରକୁ ଓହ୍ଲେଇଥିଲି। ଯଦି ଆମେ ଏବେ ପୁରା ଇଣ୍ଡିଆ ଏକାଠି ନ ହେବା, ଏଇ ଆମେ ଯଦି ମୌମିତା ଦାସକୁ ଆମ ଭଉଣୀ ନ ମାନିବା, ତାହେଲେ ଆମ ମା ଭଉଣୀଙ୍କ ସହିତ ବି କେବେ ନା କେବେ ହେଇଯିବ। ତ ସେଥିପାଇଁ ଆମେ ସତର୍କ ରହିବା କଥା, ଯେଉଁ ପର୍ଯ୍ୟନ୍ତ ଆମେ ଆଗକୁ ନ ଆସିଛେ ସେ ପର୍ଯ୍ୟନ୍ତ ସତର୍କ ହେଇକି ରହିଥାନ୍ତୁ। କାରଣ ଆସାମୀ ଏବେ ବି ଖୋଲାରେ ବାହାରେ ବୁଲୁଛି, ଏଇ ଜିନିଷକୁ ଦେଖିକି ଏଇ ଜିନିଷ ଅଲଗା ଲୋକମାନେ ବି ଜାଣୁଛନ୍ତି ଯେ ରେପିଷ୍ଟ ଆରେଷ୍ଟ ହେଇନି, ଗୋଟେ ସାଧାରଣ ଲୋକ ଆରେଷ୍ଟ ହେଇଛି। ସମସ୍ତଙ୍କ ମାଇଣ୍ଡରେ ସେଇ ଜିନିଷ ବି ରହୁଛି କି ଆମେ ବି ରେପ୍ କଲେ ଆମେ ବି କାହାକୁ ଗୋଟେ ସରେଣ୍ଡର ପାଇଁ କରିଦେବୁ। ଆଉ ଯେଉଁ ରେପ୍ ରେପ୍ ଯେଉଁମାନେ କରୁଛନ୍ତି ସେମାନେ ମାନେ ଏମିତି ଛୋଟ ଲୋକଙ୍କୁ କେବେ ସାହାଯ୍ୟ ହେବନି। ଯେଉଁ ଛୋଟ ଛୋଟ ଲୋକ ଅଛନ୍ତି ମାନେ ସମାଜକନ୍ଦ ଲୋକ ନୁହନ୍ତି ସେମାନେ, ସେମାନଙ୍କର ଏମିତି କେବେ ସାହସ ହେବନି କି ଆମ ଭଳି ମିଡ଼ିଲ କ୍ଲାସ୍ ଲୋକଙ୍କର କେବେ ସାହସ ମାନେ ସେତିକି ସାହସ ହେବନି। ଏ ସବୁ ପଇସାବାଲା ପାୱାରଫୁଲ୍ ଲୋକମାନଙ୍କର ହିଁ କାମ। ଆଚ୍ଛା, ଯଦି ସେଇ ପୀଡ଼ିତା ଜଣକ ମମତାଙ୍କର ଝିଅ ହେଇଥାନ୍ତା, ତାହେଲେ କ'ଣ ସେଇଟା ପୁରା ସମସ୍ତେ ଆପଣ ବି ଜାଣିଛନ୍ତି କ'ଣ ହେଇଥାନ୍ତା। ରାତାରାତି ଭିତରେ କାହା ଗୋଟେ ମାନେ ଘରେ ପଶିକି ମାରିଦେଇଥାନ୍ତେ ଡୋଜଲ। ଯଦି ମମତା ବାନାର୍ଜୀଙ୍କର ଯଦି ସେ ପୀଡ଼ିତା ତାଙ୍କ ଝିଅ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ କ'ଣ ସେ ଏମିତି ଚୁପ୍ ହେଇକି ରହିଥାନ୍ତେ? ନା ବାହାନା କରିକି ଦେହ ଖରାପ କରି ଲୁଚିଥାନ୍ତେ, ନା ଲୋକଙ୍କ ସହିତ ଆସିକି ପୁଣି ସେ ପ୍ରୋଟେଷ୍ଟ କରିଥାନ୍ତେ କି? ମାନେ ହସ ଲାଗୁଛି, ନିଜେ ସିଏମ୍ ତାଙ୍କ ପାଖରେ ସବୁ ପାୱାର ଅଛି, ସିଏ ଧରିପାରିବେ, ସିଏ ପ୍ରୋଟେଷ୍ଟ କରୁଛନ୍ତି ଦୋଷୀକୁ ଧର। ଆରେ ଭାଇ, କିଏ ଧରିବ? ଆମେ ତମକୁ ବାଛିଛୁ, ତମେ ହେଇଛ ସିଏମ୍, ତମେ କରିବା କଥା, ସିଏ ପ୍ରୋଟେଷ୍ଟ କରୁଛନ୍ତି ଦୋଷୀକୁ ଧର, ଧରିବ କିଏ? ଧରିବା ଲୋକ ତ ତମେ, ତମେ ବାହାନା କରୁଛ, ତ ଏଇଠୁ କ୍ଲିଅର ସବୁ ଜିନିଷ ଧରା ପଡ଼ିଯାଉଛି ନା। ଆକାଶଙ୍କର ଗୋଟେ ମେସେଜ ଆସିଥିଲା ମୋତେ ଯେ ଭାଇ ଆମେ ଗୋଟେ ପ୍ରେସ୍ ମିଟ୍ କରିବା, ଏସବୁ ଗୋଟେ ଆନ୍ଦୋଳନ କରୁଛୁ ଆମେ, ତାକୁ କେମିତି ଜନସାଧାରଣଙ୍କୁ ଜଣାଇବା? ଏତେ ସାରା ଲୋକ ଆକାଶଙ୍କ କଥାରେ ଏକାଠି ହେଇଯାଇଥିଲେ, ଏତେ ସାରା ପ୍ଲାକାର୍ଡ଼ ଧରିକି ଆସିଥିଲେ, ଏଇ ଜିନିଷଟା କହିବା ପାଇଁ ଚାହୁଁଛି। ଯେଉଁଦିନ ମୁଁ ପ୍ରୋଟେଷ୍ଟ କରିଥିଲି ସେଇଦିନ ମୋର ବି କିଛି ଫ୍ରେଣ୍ଡସ୍ ଯେଉଁମାନେ ବାହାରେ ରହୁଛନ୍ତି ସେଇ ଜିନିଷ ମୁଁ ସେୟାର କରିଥିଲି। କୋଲକାତାର କିଛିଟା ଗ୍ରୁପ୍ ଏବେ ସେମାନେ କରିଛନ୍ତି, ୟୁଥ୍ ମାନେ ଆଣ୍ଟିଜିମ୍ ଏମିତି ସବୁ ଜିନିଷର ଗ୍ରୁପ୍ ଅଛି, ହଁ ସେଇ ସବୁ ରେପ୍ ଅଛି, ସେଇ ରେପ୍ ଗ୍ରୁପ୍ରେ ସେମାନେ ସେୟାର କରିଥିଲେ କି ଆମର ଯେଉଁ ଜିନିଷଟା ପ୍ରୋଟେଷ୍ଟ ଓଡ଼ିଶାର ଭିଡ଼ିଓ କି ଫ୍ରମ୍ ଓଡ଼ିଶା ମାନେ ଆମେ ଓଡ଼ିଶା ତରଫରୁ ସପୋର୍ଟ ମିଳିଛି ବୋଲି ସେ ଜିନିଷଟା ସେୟାର କରିଥିଲେ। ଆଉ ସେଥିରେ ବହୁତ ସାରା ଲୋକ ଥିଲେ, ବହୁତ ସାରା ୟୁଥ୍ ସେଠି ପ୍ରଶଂସା ବି କରିଥିଲେ, ସେଇ ଜିନିଷରେ ରିଆକ୍ସନ୍ ଦେଇଥିଲେ। ସେଠୁ ମୁଁ ଜାଣିପାରିଲି କି ତାଙ୍କୁ ଆକ୍ଚୁଆଲି ଆମ ସାହାଯ୍ୟ ଦରକାର। କାଲିକା ଡେଟ୍ରେ ଆମେ ତାଙ୍କୁ ଛିଡ଼ା ହେଲୁ, ଆଉ କାଲିକା ଡେଟ୍ରେ ଆମ ସହିତ ବି ଯଦି ଓଡ଼ିଶାରେ ବି ସେମିତି ହେଲା, ତ ଆମ ପାଇଁ ସେମାନେ ଛିଡ଼ା ହେବେ। ତ ଏଇଟା ଆମ କର୍ତ୍ତବ୍ୟ, ମାନେ ଆମ ଭଉଣୀ ହିଁ ସିଏ, ଆମେ ଗୋଟେ ଦେଶରେ ରହୁଛେ, ଗୋଟେ ରାଜ୍ୟରେ ରହୁଛେ, ତ ଆମ ଭଉଣୀ ହିଁ ସିଏ, ତ ଏଟା ଆମେ ଭୁଲି ଯାଉଛେ। ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ନିଜ ଭଉଣୀ ନିଜ ମା ଯଦି ନ ମାନିଛେ ବାହାରେ କେଉଁଠି, ତାହେଲେ ଆମେ ତ ଛତରା ବାତରା ଲଫଙ୍ଗା ହେଇଗଲେ। ସେ ସବୁବେଳେ ଆକାଶ, ଗରିବ ଲୋକଙ୍କ ଝିଅକୁ ବଳାତ୍କାର କରାଯାଏ, ଇଏ ପଲିଟିସିଆନଙ୍କ ଝିଅ ହେଇଗଲା କିମ୍ବା ପୋଲିସଙ୍କ ହେଇଗଲା କିମ୍ବା ଡାକ୍ତରଙ୍କ ହେଇଗଲା, ଏଭଳି କ୍ଷେତ୍ରରେ ଏଇଟା ତାଙ୍କର ଭୁଲ ନା ଭାଇ? ଗରିବ ହେଇକି ଜନ୍ମ ହେଇ ଏଇଠି ଏଇଠି ଏଇଟା ମାନେ ଏଇଟା କାହାର ଭୁଲ ଏଠି କହି ହବନି। ଏଇଟା ଗରିବ ଲୋକର ଝିଅଟି କାହିଁକି ରେପ୍ ହେଉଛି, ବଳାତ୍କାର ହେଉଛି? ଲୋକ ପୁଣି ଯିଏ ରେପ୍ କରୁଛି ସିଏ ବି କୋଉ ଧନୀ ନୁହେଁ, ସିଏ ବି ସେଇ ଗରିବ, ତାମାନେ ଗରିବଙ୍କୁ ଗରିବ ହିଁ ରେପ୍ କରୁଛି? ଏଇଟା ତ କେବେ ପସିବୁଲ ନୁହଁ, ଗୋଟେ ଗରିବ ହିଁ ଗରିବ, କାରଣ ଗରିବ ହେଇକି ଜନ୍ମ ହେଇକି ସେ ବଳି ପଡ଼ି ଯାଉଛନ୍ତି, ତାଙ୍କୁ ବଳି ପକ୍କା ହେଉଛି, କିନ୍ତୁ ସେମାନେ ଦୋଷୀ ହେଇନଥାନ୍ତି କି ତାଙ୍କର ସେଠି ସାହସ ହେବନି। ଆଉ ସବୁବେଳେ ସେ ଯେହେତୁ ଗରିବ ତେଣୁକରି ତାଙ୍କୁ ପାଟି ଚୁପ୍ କରାଇପାରୁଛି, ଆଉ ଯଦି ପଇସାବାଲାର ଗୋଟେ ଝିଅ ହେଇଥାନ୍ତେ ତ ତାଙ୍କ ପାଟି କେବେ ଚୁପ୍ କରିପାରିନଥାନ୍ତି କି? ତାଙ୍କର ସେତିକି ସାହସକାର ହେଇନଥାନ୍ତେ କି ସେ ଝିଅକୁ ରେପ୍ କରିବେ ବୋଲି? ଜିନିଷ ହେଉଛି ଯେତିକି ସେ ଗରିବ ଘର ଲୋକ ଏମାନେ ପାଟି ଖୋଲି ପାରିବେନି, ଖୋଲି ଖୋଲି ଯାଇକି ଲୋକାଲ MLA ଲୋକାଲ କର୍ପୋରେଟର ଏତିକି ଯାଏଁ ପହଞ୍ଚି ପାରିବେ, ମାନେ ତାଠୁ ଅଧିକ ପହଞ୍ଚି ପାରିବେନି, ଏଇ ଜିନିଷଟା ଭାବୁଛନ୍ତି। କିନ୍ତୁ ସେ ଜିନିଷ ଯଦି ଭାବୁଛନ୍ତି ତାହେଲେ ଏଇଟା ଭୁଲ। ଆମ ଭାଇମାନେ ଆମର ଏତିକି ପାଣି ଅଛି, ଆମେ ସେ ଜିନିଷ ପ୍ରୋଟେଷ୍ଟ କରିବୁ, ପ୍ରକୃତ ଦୋଷୀକୁ ଧରିବୁ, ଆଉ ଦରକାର ପଡ଼ିଲେ ଆମେ ରାମାୟଣ ମହାଭାରତ ବି କରିପାରିବୁ। ଯଦି ଆକାଶ 2 ମିନିଟ୍ ପାଇଁ ଗୋଟେ ଘରେ ତୁମକୁ ଆଉ ସଞ୍ଜୟକୁ ଛାଡ଼ି ଦିଆଯାଏ, ତୁମେ କ'ଣ କରିବ? ଆଇନକୁ ହାତକୁ ନେବ କି? ଆଇନକୁ ହାତକୁ ନେବି କି? ସେଇଟା ତ 2 ମିନିଟ୍ ପାଇଁ ସଞ୍ଜୟକୁ ଛଡ଼ାଯିବ ତୁମ ପାଖରେ, ତୁମେ ତାକୁ କ'ଣ ପଚାରିବ କିମ୍ବା ତା ସହିତ ତୁମେ କ'ଣ କରିବ? ପ୍ରଥମେ ତ ତା ମୁଁ ତ ସେଥିରୁ କିଛି ଜାଣିପାରିବିନି କି କ'ଣ ଇଏ ଆକ୍ଚୁଆଲି ରେପିଷ୍ଟ କି କ'ଣ। ପ୍ରମାଣ ହେଇଗଲା, ଯଦି ପ୍ରମାଣ ହେଇଗଲା ସେ ରେପିଷ୍ଟ ବୋଲି, ମୁଁ ନୃସିଂହ ଦେବତାଙ୍କୁ ମାନେ ନୃସିଂହ ଦେବତାଙ୍କ ରୂପ ନେବା ପାଇଁ ଫେରିବିନି, ତାକୁ ଠିଆ ଫାଡ଼ିଦେବି।